ବୁମ୍ରାହଙ୍କ ପ୍ରଶଂସାରେ ପତିଲେ କପିଳ, ମୋ ଠାରୁ ହଜାରେ ଗୁଣରେ ଭଲ। ଭାରତୀୟ ଦଳର ତାରକା ବୋଲର ଯଶପ୍ରୀତ ବୁମ୍ରାହଙ୍କୁ ବିଶ୍ୱବିଜୟୀ ଅଧିନାୟକ ତଥା ନିଜ ସମୟର ଅନ୍ୟତମ ଦୁର୍ଦ୍ଧର୍ଷ ଦ୍ରୁତ ବୋଲର କପିଲ ଦେବ ଭୂୟସୀ ପ୍ରଶଂସା କରିଛନ୍ତି। ଏପରିକି ବୁମ୍ରାହ ତାଙ୍କଠାରୁ ହଜାରେ ଗୁଣରେ ଭଲ ବୋଲି କହିଛନ୍ତି। ବୁମ୍ରାହ ମୋ ଠାରୁ ହଜାରେ ଗୁଣରେ ଭଲ ବୋଲି ଏକ ସାକ୍ଷାତକାରରେ କହିଛନ୍ତି। ଏହି ଯୁବ ତାରକାମାନେ ଆମମାନଙ୍କଠାରୁ ଢେର ପ୍ରତିଭାବାନ। ଆମ ପାଖରେ ଅଧିକ ଅଭିଜ୍ଞତା ଥିଲା, ହେଲେ ତୁଳନାତ୍ମକ ଭାବେ ସେମାନେ ଆମଠାରୁ ଅଧିକ ପ୍ରତିଭାଶାଳୀ ବୋଲି କପିଲ ମତ ଦେଇଛନ୍ତି। ସାମ୍ପ୍ରତିକ ସମୟରେ ଶ୍ରେଷ୍ଠ ଦ୍ରୁତ ବୋଲର ଆଖ୍ୟା ପାଇଥିବା ବୁମ୍ରାହ 26 ଟେଷ୍ଟ ଖେଳି 159 ୱିକେଟ ନେଇଥିଲା ବେଳେ ତାଙ୍କ ରନ୍ ବ୍ୟୟ ହାର 3 ତଳେ ରହିଛି। ସେହିଭଳି 89 ଦିନିକିଆରୁ ଅଣପାରମ୍ପରିକ ବୋଲିଂ ଶୈଳୀ ପାଇଁ ଚର୍ଚ୍ଚିତ ବୁମ୍ରାହ 149 ୱିକେଟ କରାୟତ୍ତ କରିଛନ୍ତି। ଅନ୍ୟପକ୍ଷରେ କପିଳଙ୍କୁ ଅନେକ ସର୍ବକାଳୀନ ଶ୍ରେଷ୍ଠ ଅଲରାଉଣ୍ଡର ମାନ୍ୟତା ଦେଇଥାନ୍ତି। ଟେଷ୍ଟ କ୍ରିକେଟରେ ସେ 434 ଓ ଦିନିକିଆରେ 253 ୱିକେଟ ଅକ୍ତିଆର କରିଛନ୍ତି। 65 ବର୍ଷୀୟ କପିଳଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ପାଇଁ 1983 ମସିହାରେ ଏକଦିବସୀୟ ବିଶ୍ୱକପ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍।